ମହଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଏବଂ ଅଡିଓ ଭାଇରାଲ ଘଟଣାରେ ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଭୁବନେଶ୍ୱର ପକ୍ଷରୁ ମହଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଇଆଇସିଙ୍କ ପରିବାରର ସଦସ୍ୟମାନେ ଅନୁରୋଧ କରିଛନ୍ତି। ଶରତ ନାୟକ ପୂର୍ବତନ ବ୍ଲକ ଚେୟାରମ୍ୟାନ ମହଙ୍ଗାର ତାଙ୍କର ଏକ ମହିଳାଙ୍କ ସାଙ୍ଗରେ ଏକ ବାର୍ତ୍ତାଳାପ ଅଡିଓ ଭାଇରାଲ ହେଉଛି, ଯାହାକି ସୂଚାଉଛି ଯେ ସେ ଝିଅକୁ ହତ୍ୟା କରିକିରି ଅଧଦଗ୍ଧ ପୋଡ଼ା ଶରୀରକୁ ନଦୀରେ ଭସାଇ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ ମଧ୍ୟ କରିନାହାନ୍ତି। ଏ ଘଟଣାରେ ଆମେ ଆଜି ମହଙ୍ଗା ଥାନା ଆଇଆଇସିଙ୍କୁ ଭେଟିକିରି ଏକ ଲିଖିତ ଅଭିଯୋଗ କଲୁ, ଏଫଆଇଆର ଦେଲୁ। ଆମେ ଆଶା ରଖିବୁ ଯେ ମହଙ୍ଗା ଥାନା ଆଇଆଇସି ଉପରୋକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ପୋଲିସ ଆଉ ସାମ୍ବାଦିକମାନେ ଗୋଟେ ତାଙ୍କୁ 70,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଏଠି ପୋଲିସ ସାମ୍ବାଦିକ ନାଁ ନେଇ 70,000 ଟଙ୍କା ଜଣେ ମହିଳାକୁ ଡିମାଣ୍ଡ କରିବାର ଏକ ଅଡିଓ ମଧ୍ୟ ଭାଇରାଲ ହେଉଛି ଏବଂ ସେ ଜଣେ ସେ ଅଡିଓରେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ଫୋନ୍ କଲେଣି। ସେ ମନ୍ତ୍ରୀ ଜଣକ କିଏ? ଆମେ ଆଜି ମହଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଏବଂ ଏକ ଏଫଆଇଆର ଦେଲୁ। ଏ ଅଡିଓର ସଠିକ୍ ତଦନ୍ତ କରାଯାଉ।